ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଆମେ ସମସ୍ତେ ଜାଣିଛେ, କଦଳୀ ପତ୍ରରେ ଭୋଜନ କଲେ ସ୍ୱାଦିଷ୍ଟ ଲାଗେ। ତେବେ ଏହାର କାରଣ କ'ଣ, ଆସନ୍ତୁ ଜାଣିବା। କଦଳୀ ପତ୍ରରେ ଭୋଜନ କରିବାର ଧାରା ବହୁ ପ୍ରାଚୀନ କାଳରୁ ରହିଆସିଛି। ଆପଣ ଦକ୍ଷିଣ ଭାରତରେ କୌଣସି ବି ବଡ଼ ହୋଟେଲକୁ ଗଲେ, ସେଇଠି ଯଦି ଆପଣ ଦକ୍ଷିଣ ଭାରତର ବ୍ୟଞ୍ଜନ ଅର୍ଡ଼ର କରନ୍ତି, ତାହେଲେ ଆପଣଙ୍କୁ ସେମାନେ କଦଳୀ ପତ୍ରରେ ହିଁ ଦେବେ। ବିଶେଷଜ୍ଞଙ୍କ କହିବା ଅନୁସାରେ କଦଳୀ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଛି। ଏଥିରେ ଭୋଜନ କରିବା ଦ୍ୱାରା ଆପଣଙ୍କୁ ଅନେକ ଜୀବାଣୁ ସଂକ୍ରମଣରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ କୁହାଯାଇଛି ଯେ କଦଳୀ ପତ୍ରରେ ପାରମ୍ପରିକ ଉପାୟରେ ଭୋଜନ କରିବା ଦ୍ୱାରା ପରିବାରର ସଦସ୍ୟଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ଗଢ଼ି ଉଠିଥାଏ। ଏକାଠି ବସି ଖାଇବା ପାଇଁ କାହା ପାଖରେ ସମୟ ନାହିଁ। ସେଥିପାଇଁ କଦଳୀ ପତ୍ରରେ ସପରିବାର ଭୋଜନ କଲେ ବହୁତ ଭଲ ଲାଗିଥାଏ। ଏହା ମଧ୍ୟ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ପୁଣି କଦଳୀ ପତ୍ର ଉପରେ ଏକ ପ୍ରକାର ପ୍ରାକୃତିକ ଲେପ ଥାଏ, ଯାହା ଖାଦ୍ୟର ସ୍ୱାଦକୁ ଆହୁରି ବଢ଼ାଇ ଦେଇଥାଏ। ଆପଣ ମଧ୍ୟ ନିଜେ ଏହାକୁ ଅନୁଭବ କରିପାରିବେ, ଯଦି ଆପଣ କଦଳୀ ପତ୍ରରେ ଭୋଜନ କରିବେ। ଏଥିରେ ସହଜରେ ଖାଇପାରିବେ ଏବଂ ଫିଙ୍ଗି ପାରିବେ ମଧ୍ୟ। ଏହା କରିବା ଦ୍ୱାରା ଆପଣଙ୍କ ବାସନ ମଧ୍ୟ ଅପରିଷ୍କାର ହେବନି। ବିଭିନ୍ନ କାମ କାର୍ଯ୍ୟରେ ମଧ୍ୟ କଦଳୀ ପତ୍ରର ବହୁଳ ବ୍ୟବହାର ଦେଖିବାକୁ ମିଳିଥାଏ। ବାହାଘର ହେଉ ଅବା ବ୍ରତ ଘରରେ କଦଳୀପତ୍ର ବ୍ୟବହାର କରାଯାଇଥାଏ। ପୁରାଣ କାଳରୁ କଦଳୀପତ୍ରକୁ ଶୁଭ ବୋଲି ବିବେଚନା କରାଯାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଧନ୍ୟବାଦ।